ଦେଖିପାରୁଥିବେ ଭୁବନେଶ୍ୱର ହେଉଛି ଯେଉଁ ରହିଛି ବିଜେପି କାର୍ଯ୍ୟାଳୟ ରହିଛି ବିଜେପି ପାର୍ଟି ଅଫିସ୍ ରହିଛି ଆଉ ଏ ପାର୍ଟି ଅଫିସ୍ର ଚିତ୍ର ଦେଖନ୍ତୁ ଗୋଟେ ସେଲିବ୍ରେସନ୍ ଗୋଟେ ଟ୍ରେଣ୍ଡ ଯେଉଁ 25 ବର୍ଷର ସରକାର ଲୋକଙ୍କୁ ଭୁଆଁ ବୁଲାଉଥିଲା ଲୋକଙ୍କୁ ଯେଉଁ ଠକି ଯାଉଥିଲା ଯେଉଁ ଗର୍ବ ଅହଙ୍କାର ଯେଉଁ ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି ଇଏ ହେଉଛି ତା'ର ପ୍ରତିଫଳନ ଇଏ ତା'ର ପ୍ରତିଫଳନ ଆପଣ ଦେଖୁଛନ୍ତି ସ୍ମୃତି ଲଗ୍ନା ଏ ଚିତ୍ର ଯଦି କହିବା ଦେଖନ୍ତୁ ବିଭିନ୍ନ ଯଦି କହିବା ଲୋକସଭା କଥା ଆଡ଼କୁ ଆମେ ଯଦି ଆସିବା ବିଭିନ୍ନ ଜାଗାରେ ଲୋକସଭା ପାର୍ଲାମେଣ୍ଟରେ କନ୍ଷ୍ଟିଚୁଏନ୍ସିରେ ଯଦି କହିବା ବିଭିନ୍ନ ଅଞ୍ଚଳ ବିଭିନ୍ନ ଜାଗା ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି ଏ ଲିଡ୍ ହିଁ ଜଣାଇ ଦିଆଯାଉଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।